ଫନି ବାତ୍ୟାକୁ ପୁରିଛି ବର୍ଷେ। 2019 ମେ 3 ତାରିଖରେ ଭୟଙ୍କର ତାଣ୍ଡବ ରଚିଥିଲା ଫନି। ପୁରୀ କୋଣାର୍କ ମଧ୍ୟମ ବାଲୁଖଣ୍ଡଠାରେ ଲ୍ୟାଣ୍ଡଫଲ୍ କରିଥିଲା ଏହି ବାତ୍ୟା, ଫଳରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ପବନର ଚିତ୍କାରରେ ମାଟି ଛୁଇଁ ପଡ଼ିଥିଲା ବଡ଼ ବଡ଼ ବୃକ୍ଷ, ଭାଙ୍ଗି ଯାଇଥିଲା ହଜାର ହଜାର ଘର ଏବଂ ଉଜୁଡ଼ି ଯାଇଥିଲା ଚାଷୀର କ୍ଷେତ। ସେଦିନ ଦୃଶ୍ୟ ମନେ ପଡ଼ିଗଲେ ଏବେ ବି ଆତଙ୍କ ସୃଷ୍ଟି କରେ ମନରେ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା ସରପଞ୍ଚ। ଏବେ କିଭଳି ରହିଛି ସ୍ଥିତି ସେ ନେଇ କୋଣାର୍କରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ଦେଖନ୍ତୁ, ଆଜି ହେଉଛି ମେ 3 କି କିଏ ବା ଭୁଲିବ। ସାରା ଓଡ଼ିଶା ଜାଣିଛି ମେ 3ରେ କିପରି ଭୟଙ୍କର ଫନି ବାତ୍ୟା ସାରା ଓଡ଼ିଶାକୁ ଛାନବିନ କରିଦେଇଥିଲା। ନିଶ୍ଚିତ ରୂପରେ କହିବାକୁ ଗଲେ ଆମେ ଆସି ପହଞ୍ଚିଛୁ ଯେଉଁଠି ଫନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଇଏ ହେଉଛି ସେଇ କୋଣାର୍କ ପୁରୀ ମଧ୍ୟବର୍ତ୍ତୀ ଅଞ୍ଚଳର ବାଲୁଖଣ୍ଡା ଅରଣ୍ୟ। ଆପଣମାନଙ୍କୁ ଦେଖିବାକୁ ମୁଁ ସେଟା କହିବି, ମୁଁ କ୍ୟାମେରା ପର୍ସନ୍ କହିବି, ବର୍ତ୍ତମାନ ଆମେ ଆସି ପହଞ୍ଚୁ ଏଇ ବାଲୁଖଣ୍ଡା ଅରଣ୍ୟରେ ପହଞ୍ଚିଛୁ ଏବଂ ଏଇ ଯେଉଁ କଳାର ରୂପ କିପରି ଥିଲା ସେ ସମୟରେ ମୁଁ କ୍ୟାମେରା ପର୍ସନ୍ କହିବି, ବର୍ତ୍ତମାନ ଦେଖେଇବି। ଇଏ ହେଉଛି ବାଲୁଖଣ୍ଡରେ ଥିବା ସମୁଦ୍ର ଏବଂ ସମୁଦ୍ରକୁ ବାଲୁଖଣ୍ଡ ପୁରା ଲାଗିଛି ଏବଂ ଆପଣ ଜାଣିପାରୁଥିବେ ସେଦିନର ଯେଉଁ ସ୍ଥିତି ଥିଲା କିପରି ଭୟଙ୍କର ଥିବ। ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ବାଲୁଖଣ୍ଡରେ ଯେଉଁ ଯେପରି ମାଡ଼ ହୋଇଥିଲା ଫନି, ଯେପରି ଲ୍ୟାଣ୍ଡଫଲ୍ ହୋଇଥିଲା ଫନି, ଆପଣ ଦେଖିପାରୁଥିବେ ଆଜି ବି ସେହି ଗଛ ବୃକ୍ଷ ଅଛି ଯେଉଁଟାକି ପତ୍ରଟିଏ କଣୁ ନାହିଁ। ନିଶ୍ଚିତ ରୂପରେ ଆମେ କହିବାକୁ ଗଲେ କେତେ ଜୋରରେ ଏଠି ଫନି ବାତ୍ୟାର ପ୍ରଳଙ୍କର ରୂପ ଦେଖାଦେଇଥିଲା। ନିଶ୍ଚିତ ରୂପରେ କହିବାକୁ ଗଲେ ଆଜି ମଧ୍ୟ ଏ ଭୟଙ୍କର ରୂପ ଲୋକମାନଙ୍କ ମନରୁ ଭୁଲି ନାହିଁ ଏବଂ ଆମ ପାଖରେ ଅଛନ୍ତି ଏଇ ଅଞ୍ଚଳର ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ସେଦିନର କ'ଣ ଥିଲା ପରିସ୍ଥିତି। ଆପଣ କ'ଣ କହିବେ ଯେଉଁ ମେ 3ରେ ଯେଉଁ କୁହାଯାଉଛି ଗୋଟେ ପ୍ରଳଙ୍କର ଫନି ବାତ୍ୟା ଆସିଥିଲା, ସେ ସମୟରେ ଆପଣଙ୍କ ନିଜ ଏଇ ଅଞ୍ଚଳରେ ହିଁ ଫନି ଯାହା କୁହନ୍ତି ଲ୍ୟାଣ୍ଡଫଲ୍ କରିଥିଲା, ସେ ସମୟର ଅନୁଭୂତି କ'ଣ ଥିଲା ଆପଣଙ୍କ ପାଖରେ? ମେ 3ର ଯେଉଁ କରାଳ ଦୃଶ୍ୟ ଏବେ ବି ମନେ ପକାଇଲେ ସେ କଥା ଦେହ ଟାଙ୍କିରେ ଉଠୁଛି। ଆମେ ସେଦିନ ଯେଉଁ କରାଳ ଦୃଶ୍ୟ, ଯିଏ କିଏ ଆଶା କରିଥିଲା ଯେ ଇଏ ସଂସାର ରହିବ ବୋଲି, ଆମ ଅଞ୍ଚଳ ସମୁଦ୍ର ଡୁବିଯିବ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥଙ୍କର ଦୟା ଅଛି ଆମେ ବଞ୍ଚିଛୁ ଏବଂ ଏ ଦୃଶ୍ୟକୁ ଭୁଲି ହେବନି, ଏ ଦୃଶ୍ୟ ଏ କରାଳ ଦୃଶ୍ୟକୁ ଭୁଲି ହେବ ନାହିଁ। ପ୍ରାୟ କେତେ କ୍ଷୟକ୍ଷତି ହୋଇଥିଲା ବୋଲି ଆପଣ ସେତେବେଳେ ଅଟଳ କରିଥିଲେ? ଏଥି କ୍ଷୟକ୍ଷତି ବହୁତ କ୍ଷୟକ୍ଷତି ହୋଇଛି, ସେ କ୍ଷୟକ୍ଷତିର ଆକଳନ କରିହେବନି। ଲୋକଙ୍କର ଶହ ଶହ ନଡ଼ିଆ ଗଛ, ଶହ ଶହ କାଜୁ ବଗିଚା, ଶହ ଶହ ଆକାଶିଆ ବଗିଚା, ଯେଉଁ ଲୋକଙ୍କର ଜୀବନ ଜୀବିକା ସବୁ ଧ୍ୱଂସ ହୋଇଯାଇଛି। ଆପଣ ତ ସ୍ଥାନୀୟ ସରପଞ୍ଚ, ବଡ଼ ଗାଁର ସରପଞ୍ଚ ଏବଂ ପାଖରୁ ଫନିକି ଆପଣ ବହୁତ ଦେଖିଛନ୍ତି ଯେ କି ଏଠି ଲ୍ୟାଣ୍ଡଫଲ୍ ହୋଇଥିଲା, ଯେ ସେଦିନର ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ଅନୁଭୂତି ଆପଣଙ୍କର ରହିଛି? ସେଦିନର ପରିସ୍ଥିତି ବାବଦରେ କହିବାକୁ ଗଲେ ସେଦିନ ଯେଉଁ ଅବସ୍ଥା ସୃଷ୍ଟି ହୋଇଥିଲା ଫନିରେ ଏକ ବିରାଟ ଭୟଙ୍କର ପରିସ୍ଥିତି, ଯାହାକି ଆଜି ବି ଲୋମ ଟାଙ୍କିରୁ ଉଠୁଛି, ଯାହାଦ୍ୱାରା ଆମର ଏଠି ଲୋକମାନେ ଯେଉଁ ଜୀବିକା ଉପରେ ନିର୍ଭର କରୁଥିଲେ, ଯଥା କାଜୁ ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ଉପରେ ଯାହା ଉପରେ ଜୀବିକା ନିର୍ଭର କରୁଥିଲା ଲୋକମାନଙ୍କର, ସିଏ ସମ୍ପୂର୍ଣ୍ଣ ରୂପେ ମାନେ ନଷ୍ଟ ହୋଇଯାଇଥିଲା। ଚାଷୀ ଥିଲେ, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କର ଛାରଖାର କରିଦେଇଥିଲା। ନିଶ୍ଚିତ ରୂପରେ ଏଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉଛି ଏଦିନ ଆଉ କେବେ ନ ଆସୁ, ଲୋକମାନଙ୍କ ପାଖରେ ଏ ଭୟଙ୍କର ରୂପ କେବେ ବି ନ ବସୁ। ବାଲୁଖଣ୍ଡରୁ ମିଲନ ମହାନ୍ତି, ନ୍ୟୁଜ୍ 7।